ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ମାରାଥନ୍ ବୈଠକ କ୍ୱାର୍ଡ୍ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ପୂରା କାର୍ଯ୍ୟକ୍ରମର ସୂଚୀ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ଜାପାନରେ ପ୍ରାୟ ଚାଳିଶ ଘଣ୍ଟା ରହିବେ ଓ ଏହି ଚାଳିଶ ଘଣ୍ଟାରେ ପିଏମ୍ ମୋଦି ତିନି ବିଶ୍ୱର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ତେଇଶଟି କାର୍ଯ୍ୟକ୍ରମରେ ଯୋଗଦେବେ କେବଳ ଏତିକି ନୁହେଁ ନିଜ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ଥିବା ଭାରତୀୟ ବଂଶୋଭବକୁ ମଧ୍ୟ ସମ୍ବୋଧିତ କରିବେ ମେ ଚବିଶରେ କ୍ୱାର୍ଡ୍ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଟୋକିଓ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଆମେରିକା ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ମୋଦିଙ୍କ ଜାପାନ ଗସ୍ତ ବାବଦରେ ସୂଚନା ଦେଇ ବୈଦେଶିକ ସଚିବ ବିନୟମୋହନ କାତ୍ରା କହିଛନ୍ତି ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ଜାପାନ ସମକକ୍ଷ ଫୋମି କୈସ୍କାଙ୍କ ସହ ବାଣିଜ୍ୟ ଓ ନିବେଶ ସ୍ୱଚ୍ଛ ଉର୍ଜା ଓ ପୂର୍ବତର ସହ ଦ୍ୱିପାକ୍ଷିକ ଆର୍ଥିକ ସହଯୋଗକୁ ଅଧିକ ମଜବୁତ କରିବା ଉପରେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଜାପାନର ତିରିଶରୁ ଅଧିକ ସିଓଙ୍କୁ ଭେଟି ଆଲୋଚନା କରିବେ